ଆଚ୍ଛା, ଆମେ ଆମେ ଯୋଉ ସହରକୁ ଯାଇ, ହେଲା କି, ଛକ ଜାଗା ମାନଙ୍କରେ ଏମିତି ଲାଇଟ୍ ଜଳୁଥାଏ, ଦେଖିଛେ, ନୁହେଁ କି? ଆଚ୍ଛା, ଆଗେ ଯୋଉ ନାଲି ଲାଇଟ୍ ଜଳେ ନା, ସେଟା କଣ ସୂଚାଏ ନା? ଠିଆ ହେବା ପାଇଁ କୁହେ ସିଏ, ହେଲା କି? ନାଲି ଲାଇଟ୍ ପରେ ପରେ ହଳଦିଆ ଲାଇଟ୍ ଜଳେ, ହେଲା କି? ଏ ହଳଦିଆ ଲାଇଟ୍ ଜଳିବ, ହେଲା? ଏ ହଳଦିଆ ଲାଇଟ୍ କଣ ସୂଚାଉଛି ନା ଗାଡ଼ି ଷ୍ଟାର୍ଟ କରିବା, ହେଲା କି? ଆଚ୍ଛା, ହଳଦିଆ ଲାଇଟ୍ ଜଳି ସାରିଲା ପରେ ତାପରେ ଆସେ ସବୁଜ ଲାଇଟ୍। ସବୁଜ ଲାଇଟ୍ ଯେତେବେଳେ ଜଳିବ, ଆମେ ଗାଡ଼ି ଏକାଥରେ ଯିବା, ହେଲା? ଆମେ ଜାଣିଲେ, ନୁହେଁ କି? ଆଚ୍ଛା, ଆଉ ଗୋଟେ ଗୋଟେ ଦେଖିବ, ଗୋଟେ ଛକ ମାନଙ୍କରେ ଟ୍ରାଫିକ ପୋଲିସ ଥାନ୍ତି, ହେଲା କି? ସେମାନେ ଧଳା ପୋଷାକ ପିନ୍ଧିଥାନ୍ତି, ମୁଣ୍ଡରେ ଟୋପି ପିନ୍ଧିଥାନ୍ତି, ଧଳା ପୁରା ତାଙ୍କ ପୋଷାକଟା ଧଳା, ହେଲା? ଆଉ ହାତରେ ଦେଖିବ ଏମିତି ଦିଟା ଧରିଥାନ୍ତି, ଏମିତି ଦିଟା ଧରିଥାନ୍ତି। କେମିତି ନା ଏମିତି ଦିଟା ଧରିଥାନ୍ତି, ହେଲା କି? ଏଇଟା ହେଲା ଗୋ। ଗୋ ଯୋଉ ପଟେ ଧରିଥିବେ, ସେପଟ ଲୋକ ହଉଛି ଯିବା ଆସିବା କରିବେ। କିନ୍ତୁ ଯେତେବେଳେ ଷ୍ଟପ୍ ଧରିବ ପୋଲିସ, ଟ୍ରାଫିକ ପୋଲିସ ଯେତେବେଳେ ଷ୍ଟପ୍ ଧରିବ ନା, ସେତେବେଳେ ସମସ୍ତେ ଠିଆ ହେବେ। ଯେ ପଟକୁ ଧରିକି ଠିଆ ହବ, ସେପଟ ଲୋକ ସେମିତି ଠିଆ ହେବେ, ଆଉ ଚାଲିବେନି, ହେଲା କି? ଯେତେବେଳେ ଗୋ କହିବ, ଗୋ ଇଏଟା ଦେଖେଇବ, ଗୋ ଇଏଟା ଧରିଥିବ, ସେତିକା ବେଳେ ଇଏ ସମସ୍ତେ ଚାଲିବେ। ସେପଟ ସାଇଡ ଲୋକ ସବୁ ଗାଡି ଧରିକି ଚାଲିବେ, ହେଲା? ବୁଝିପାରିଲ? ଆଚ୍ଛା, ଆମେ ଯେତେବେଳେ ସହରକୁ ଯାଇନା, ଦେଖିବ ରାସ୍ତାରେ, ରାସ୍ତା ତ ଏମିତି କଳା ପିଚ ରାସ୍ତା କଳା ହେଇଥିବ, ଏମିତି ଧଳା ଧଳା ଇଏ ପଡିଥାଏ ସବୁ ଦାଗ, ଏକ ଏରକ ଗାର ପଡିଥାଏ, ହେଲା କି? ଆଚ୍ଛା, ସେ ଗାରକୁ କଣ କୁହାଯାଏ? କୁହା କୁହ ଟିକେ ନା। ଜେବ୍ରା କ୍ରସିଂ। କଣ କୁହାଯାଏ? ଆଚ୍ଛା, ସେଇପଟ ଦେଇକି ନା ଆମେ ଗୋଟେ ସାଇଡ ରୁ ଅନ୍ୟ ସାଇଡ କୁ ରାସ୍ତା ପାରି ହବା, ହେଲା କି? ଯଦି ଆମ ସେପଟ ରାସ୍ତାରେ କାମ ଥାଏ, ସେପଟ ଇଏରେ ରାସ୍ତାରେ ଯଦି କାମ ଥିବ, ଆମେ ସେଇ ଗାର ଦେଇକି ହିଁ ଯିବା। ଆଉ ପିଚ ରାସ୍ତାରେ ପାରି ହବାନି ରାସ୍ତା, କାହିଁକି ନା ପିଚ ରାସ୍ତାରେ ଯଦି ପାରି ହବା, ଆକ୍ସିଡେଣ୍ଟ ହବାର ସମ୍ଭାବନା ଥାଏ। ତେଣୁ ଆମେ ସବୁବେଳେ ଜେବ୍ରା କ୍ରସିଂ ଦେଇକି ଆରପଟ ରାସ୍ତାକୁ ଯିବା। ବୁଝିପାରିଲ? ମଜା ଲାଗିଲା ନା କଥାଟା? ଆମେ ଶିଖିଲେ ନା ଏଥିରୁ?